ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ କାର୍ଯ୍ୟପତ୍ରିକା 34 ବିଷୟରେ ଆଲୋଚନା କରିବା। ଏଥିରେ ପିଲାମାନେ ଆମର ଗୋଟେ ଅନୁଚ୍ଛେଦଟିଏ ଦେଇଛି। ଅନୁଚ୍ଛେଦଟିକୁ ପଢ଼ିବା ଏବଂ ତଳେ ପ୍ରଶ୍ନ ଅନୁସାରେ ଆମେ ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 1ରେ ସେ ପଚାରିଛି ଆମକୁ, କେଉଁମାନେ ଖୁବ୍ ପରିଶ୍ରମୀ? ଉତ୍ତର ହେବ ଆମର ମହୁମାଛିମାନେ ଖୁବ୍ ପରିଶ୍ରମୀ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 2, ସେମାନେ କେଉଁଠାରୁ ମହୁ ରଖନ୍ତି? ଉତ୍ତର ହେବ ସେମାନେ ମହୁ ଫେଣାରେ ମହୁ ରଖନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ମହୁମାଛିଙ୍କ ଠାରେ କେଉଁ କେଉଁ ଗୁଣ ରହିଛି? ଉତ୍ତର ହେବ ମହୁମାଛିଙ୍କ ଠାରେ ଠିକ୍ ସମୟରେ କାମ କରିବା, ପରିଶ୍ରମୀ ହେବା, ସଞ୍ଚୟ କରିବା, ଶୃଙ୍ଖଳିତ ହେବା, ଦାୟିତ୍ୱ ତୁଲେଇବା, ଦଳପତିଙ୍କୁ ମାନିବା ଆଦି ଗୁଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଆମେ ଯିବା 4। ନମ୍ବର 4, ଆମେ ସେମାନଙ୍କଠାରୁ କ'ଣ ଶିଖିବା ଦରକାର? ଆମେ ସେମାନଙ୍କଠାରୁ ଉପରୋକ୍ତ ଭଲ ଗୁଣ ଗୁଡ଼ିକ ଶିଖିବା ଦରକାର। ପ୍ରଶ୍ନ ନମ୍ବର 5, କାହାକୁ ଔଷଧ ରୂପେ ବ୍ୟବହାର କରାଯାଏ? ମହୁକୁ ଔଷଧ ରୂପେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପରେ ଲେଖାଥିବା ଭଲ ଗୁଣ ପରି ତୁମ ପାଖରେ କେଉଁ କେଉଁ ଗୁଣ, କେଉଁ କେଉଁ ଭଲ ଗୁଣ ଅଛି ଲେଖ। ମୋ ପାଖରେ ଥିବା ଭଲ ଗୁଣ ଗୁଡ଼ିକ ହେଲା ଗୁରୁଜନଙ୍କ କଥା ମାନିବା, ଅନ୍ୟକୁ ସାହାଯ୍ୟ କରିବା ଏବଂ ସମୟାନୁବର୍ତ୍ତୀ ଇତ୍ୟାଦି। ଏଇଭଳି ପିଲାମାନେ ତୁମେ ନିଜର କିଛି ଆଉ କିଛି ଭଲ ଗୁଣ ତୁମେ ଏଥିରେ ଲେଖିପାରିବ। ତାପରେ ପୁଣି ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶେଷ ପ୍ରଶ୍ନ, ଯେପରି ଗୁଣୁ ଗୁଣୁ ପାଖରେ ଗୀତ ସେହିପରି ଲେଖାଯାଏ, ସେହିପରି କ'ଣ ହେବ? ସେଭଳି ହେବ ଭୁରୁ ଭୁରୁ ବାସ୍ନା, ସିରି ସିରି ଶୀତ, ଖିଲି ଖିଲି ହସ, ସାଇଁ ସାଇଁ ପବନ, ନାଲି ନାଲି ଆଖି, ଏଇଭଳିଆ ଏସବୁ ହେବ।